ଆସନ୍ତୁ ଆଜି ଆମେ ନୂଆ ଏକ ଭିଡ଼ିଓ ନେଇକି ଆସିଛୁ ମୁଁ। ଏଇଟା ହେଲେ ବିଜେଡ଼ି ମାନଙ୍କର ଗୋଟେ ଷ୍ଟ୍ରାଇକ୍ କରାହେଇଥିଲା। କଣ ପାଇଁ ହେଇଥିଲା, କାହିଁକି ହେଇଥିଲା, କୋଉଠି ଷ୍ଟ୍ରାଇକ୍ ହେଉଛି, ମୁଁ ସବୁ ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ ଏ ରାସ୍ତାଟାକୁ କ୍ରସ୍ କରିକି ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ଦେଖନ୍ତୁ ମୁଁ ଦେଖଉଛି ସେପଟେ ଦେଖନ୍ତୁ ଲୋକମାନେ କେମିତି ଛିଡ଼ା ହେଇଛନ୍ତି। ଏପଟେ ଗାଡ଼ିକୁ ପୁରା ଷ୍ଟପ୍ କରିକି ରଖାହେଇଛି। ପୁରା ଏଠି ପୁରା ଷ୍ଟ୍ରାଇକ୍ କରୁଛନ୍ତି କାହିଁକି ନା ଆମର ସବୁ ଜିନିଷ ପତ୍ର ଯେଉଁ ଆମେ ଖାଇବା ପନିପରିବା ସବୁ କିଛିର ରେଟ୍ ବଢ଼ିଯାଉଛି ନା। ତ ଗରିବ ଲୋକମାନେ ଯେଉଁମାନେ ସେମାନେ ତ ଦେଇପାରୁନାହାନ୍ତି କିଛି ବି ନାହିଁ, ଧନୀ ଲୋକମାନେ ବା ଦଉଛନ୍ତି। ତ ସେଥିପାଇଁ ସେମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି ଯେ ନା ମାନେ ସବୁ ଜିନିଷର ରେଟ୍ ବଢ଼ାନ୍ତୁ। ଦେଖାଯାଉ କ'ଣ ହେଉଛି ଶେଷ ପର୍ଯ୍ୟାୟରେ କମୁଛି କି ନାହିଁ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ କେତେ ସବୁ ଲୋକ ପୁରା ସବୁ ଚାଲିକି ଆସୁଛନ୍ତି। ପୁରା ଫରେଷ୍ଟ ପାର୍କରୁ ପୁରା ଲୋକ ପୁରା ଭର୍ତ୍ତି, ପୁରା ଯେଉଁ ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ସେତିକି ପର୍ଯ୍ୟନ୍ତ ପୁରା ଲୋକ ଭର୍ତ୍ତି। ଦେଖନ୍ତୁ କେମିତି ଏଠି ପୋଲିସ ବି ଅଛନ୍ତି। ଏପଟେ ହେଲେ ସବୁ ଯାଉଛନ୍ତି, ଏଗୁଡ଼ା ସବୁ ପତାକା ଫତକା ଟାଙ୍ଗି ଦେଇଛନ୍ତି। ଯେହେତୁ ଷ୍ଟ୍ରାଇକ୍ ହେଉଛି, ପତାକା ନ ଟାଙ୍ଗିଲେ ଲୋକମାନେ ଜାଣିବେ କେମିତି ଏଠି ଷ୍ଟ୍ରାଇକ୍ ହେଉଛି କି କ'ଣ। ସେ ଯାହା ବି ହଉନା କାହିଁକି ଦେଖ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଏପଟୁ ଲୋକ ସବୁ ଯାଉଛନ୍ତି। ଏଇଟା ହେଲା ରାଜମହଲ ପାଖରେ। ଦେଖନ୍ତୁ ଷ୍ଟ୍ରାଇକ୍ ହେଉଛି ପୁରା। ସବୁ ଜିନିଷର ରେଟ୍ ବଢ଼ିଗଲାଣି ନା, ସମସ୍ତେ କିଣିପାରିବେନି, ଆମେ ତ କିଣିପାରିବେନି। ସବୁ ଆଳୁ ରେଟ୍ 80 ହେଲା ବେଳକୁ ପିଆଜ ରେଟ୍ 60 ହେଲାଣି। ତ ସେଇଥିପାଇଁ ସବୁ ଷ୍ଟ୍ରାଇକ୍ କରୁଛନ୍ତି କି ରେଟ୍ କମିଯାଉ ବୋଲି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଏଇଟା ସବୁ ଟ୍ରାଫିକଟା, ଟ୍ରାଫିକରେ ସବୁ ଗାଡ଼ି ସବୁ ଛିଡ଼ା ହେଇଯାଇଛନ୍ତି। ଟ୍ରାଫିକ ଏବେ ଛାଡ଼ିଲା। ଏବେ ଦେଖନ୍ତୁ ଆମେ ଯାଉଛୁ, ଦେଖଉଛି ଆପଣଙ୍କୁ କାହିଁକି ଷ୍ଟ୍ରାଇକ୍ ହେଲା, କ'ଣ ପାଇଁ ଷ୍ଟ୍ରାଇକ୍ ହେଲା, ମୁଁ ସବୁ ଦେଖଉଛି। ଦେଖନ୍ତୁ ଏଇଟା ହେଲା ସେ ରାଜମହଲରୁ ଯିବା ପାଇଁ ରାସ୍ତାଟା, ମାଷ୍ଟର କ୍ୟାଣ୍ଟିନକୁ ଯିବା ପାଇଁ ରାସ୍ତାଟା। ଦେଖନ୍ତୁ ଏଠି ସବୁ ଯାଉଛନ୍ତି, ବହୁତ ସାରା ଲୋକ ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଷ୍ଟ୍ରାଇକ୍ କାହିଁକି ହେଲା ଆପଣଙ୍କୁ ମୁଁ ସବୁ ଦେଖେଇବି, ସବୁ ଜଣେଇବି। ଏଇଟା ଦେଖନ୍ତୁ ଏପଟେ ମୋ ବସ୍ ସବୁ ଯାଉଛି। ଏଗୁଡ଼ା ସବୁ ପତକା ଫତକା ଟାଙ୍ଗିକି ପୁରା ମାନେ ଯାତ୍ରା ଟାଇପ୍ସର କରିଦେଇଛନ୍ତି ଆଉ। ଷ୍ଟ୍ରାଇକ୍ ହେବ ନହେଲେ ଲୋକମାନେ ଜାଣିବେ କେମିତି, ଯାହା ବି ହଉନା କାହିଁକି। ବିଜେଡ଼ିର ସବୁ ଲୋକମାନେ ଆସିଥିଲେ, ଯେଉଁମାନେ ବିଜେଡ଼ିକୁ ଭଲ ପାଉଛନ୍ତି। ଆପଣମାନେ କାହାକୁ ଭଲ ପାଉଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ବିଜେଡ଼ି କୁ ନା ବିଜେପି କୁ ନା କାହାକୁ ଆପଣ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ସବୁ ପତକା ଫତକା ଟାଙ୍ଗି ଦେଇଛନ୍ତି। ସବୁ ଲୋକମାନେ ଯିବା ଆସିବା ବି କରୁଛନ୍ତି। ଷ୍ଟ୍ରାଇକ୍ ଯାହା ହେଲେ ବି ଦେଖନ୍ତୁ ପୁରା ଏତେ ଭିଡ଼, ମାନେ ଗାଡ଼ି ପୁରା ଜାମ୍। ପୁରା ଷ୍ଟ୍ରାଇକରେ ଲୋକମାନେ କାହାକୁ ଛାଡ଼ୁ ହିଁ ନାହାନ୍ତି। ତାଙ୍କ ଷ୍ଟ୍ରାଇକ୍ ଚାଲିଛି ନା, ସେଥିପାଇଁ ପୁରା ଗାଡ଼ି ବି ବନ୍ଦ। ମାନେ ବହୁତ ଭିଡ଼ ଥିଲା ସେଦିନ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖଉଛି କୋଉଠି ହୁଏ ଷ୍ଟ୍ରାଇକ୍, ସବୁ ଦେଖେଇବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଦେଖିବେ ଆପଣ କେତେ ମାନେ ଏପଟେ ଦେଖନ୍ତୁ କେତେ ଲୋକ ଅଛନ୍ତି। ଦେଖନ୍ତୁ ଏପଟେ ଗୋଟେ ସାଇଡରେ ଗାଡ଼ି ଛାଡ଼ି ଦେଇକି ଦେଖନ୍ତୁ ପୋଲିସ ମାନେ ଜଗିଛନ୍ତି। ଆଉ କୋଉ ଦିନ ଜଗିବେନି କିନ୍ତୁ ଆଜି ଜଗି ଦେଇଛନ୍ତି ଏଇଠି। ଦେଖନ୍ତୁ ଏପଟୁ କାହିଁକି ନା ଗାଡ଼ି ସବୁ ଆସୁଛି ନା, ଆଜି ସବୁ ରାଗିକି ଅଛନ୍ତି ବିଜେଡି ବାଲା। ଦେଖନ୍ତୁ ସେଥିପାଇଁ ସବୁ ଷ୍ଟ୍ରାଇକରେ ଜଗିଛନ୍ତି। ମୁଁ ଆପଣଙ୍କୁ ଦେଖଉଛି, ଦେଖନ୍ତୁ କେତେ ସୁନ୍ଦର ବିଜୁ ଜନତା ପାର୍ଟି। ଦେଖନ୍ତୁ ପୁରା ଭିଡ଼ ରହିଛି। ଷ୍ଟ୍ରାଇକ୍ ନା, ଭିଡ଼ ତ ନିହାତି ରହିବ। ଦେଖନ୍ତୁ ଏପଟେ ସବୁ ଗାଡ଼ି ଗୁଡ଼ା ଆସୁଛନ୍ତି, ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଏଇଟା ହେଲା ସେ ମାନେ ଷ୍ଟ୍ରାଇକ୍ ଯୋଉଠି ହଉଛି ସେ ପାଖାପାଖିର ଦୃଶ୍ୟ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖଉଛି, ଠିକ ସେ ତ ଦେଖେଇ ପାରୁନି ଯେତିକି ବି ମୁଁ ବସିଛି ନା, ତ ହେଲେ ବି ମୁଁ ଦେଖଉଛି। ଦେଖନ୍ତୁ କୋଉଠି ହଉଛି ଷ୍ଟ୍ରାଇକ୍, ଦେଖନ୍ତୁ ଠିକ ସେ ମାଷ୍ଟର କ୍ୟାଣ୍ଟିନରେ ହଉଛି। ଏ ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି। ପୁରା ଲୋକମାନେ ପୁରା ଭିଡ଼। ପୁରା ପତକା ଫତକା ଟାଙ୍ଗିକି, ଆଉ ଦେଖନ୍ତୁ ଏ ଭିତରେ ବି ଲୋକ ପଶି ଯାଇଛନ୍ତି। ପୁରା ରାଗିକି ଅଛନ୍ତି। କାହିଁକି ଆମର ରେଟ୍ ସବୁ ଜିନିଷର ବଢ଼ିଯାଇଛି।
ଭଲ କମେଇଲେ ଭଲ ନା ଆଉ ସମସ୍ତେ କିଣିକି ଖାଇବେ ନା ଆଉ କିଏ କଣ ସବୁ ଚାଷ କରୁଛନ୍ତି ବୋଲି ତ ମାନେ ନାହିଁ ନା ଆଜିକାଲି ଦୁନିଆରେ କେହି ଏତେ ଚାଷ କରୁନାହାନ୍ତି ସବୁ କିଣିକି ଖାଉଛନ୍ତି ଯେହେତୁ ସବୁ ଷ୍ଟ୍ରାଇକରେ ମଜିଛନ୍ତି ଆଉ ଆମର ଯେତେବେଳେ ନବୀନ ସରକାର ଥିଲେ ସେତେବେଳେ ସବୁ ଜିନିଷ ଆମେ ସୁବିଧାରେ ଟିକେ ପାଉଥିଲେ କି ନାହିଁ ଏବେ ଆମର ଆସିଗଲେ ମୋଦି ସରକାର ତ ଯାହା ହେଲେ ବି ସେ ଦେଖେଇବ ଏଇଟା ଦେଖନ୍ତୁ ଆଉଥରେ ମୁଁ ଦେଖୁଛି ରାଜମହଲର ଦୃଶ୍ୟ ଦେଖନ୍ତୁ ଏମିତି ସେପଟୁ ବି ମାନେ ଗାଡ଼ି ସବୁ ଆସୁନି ସବୁ ଷ୍ଟ୍ରାଇକ୍ରେ ଏପଟେ ଦେଖନ୍ତୁ ପୁରା ଭର୍ତ୍ତି ହେଇଛନ୍ତି ଲୋକ ଦେଖୁଛନ୍ତି ଦେଖନ୍ତୁ କେମିତି ପୁରା ଉପରୁ ଲୋକମାନେ ଭିଡ଼ିଓ କରୁଛନ୍ତି ଦେଖୁଛନ୍ତି ପୁରା ସବୁ ଭିଡ଼ିଓରେ ମଜି ଯାଇଛନ୍ତି ପୁରା ଭିଡ଼ ପୁରା ତ ଷ୍ଟ୍ରାଇକ୍ ମାନେ ପୁରା ଛେକି ଦେଇଛନ୍ତି ଆଉ ଯିବା ପାଇଁ ହିଁ ଦଉନାହାନ୍ତି ଗାଡ଼ି ଫାଡ଼ି କିଛି ବି ଦେଖାଯାଉ କଣ ହଉଛି ଶେଷରେ କଣ କହୁଛନ୍ତି ଆମେ ତ କିଛି ଜାଣିନେ ଦେଖାଯାଉ କଣ ହଉଛି ଶେଷ ପର୍ଯ୍ୟାୟରେ ଦେଖନ୍ତୁ ଏପଟୁ ଗୋଟେ ଗୋଟେ ଗାଡ଼ି ଆସୁଛି ପୁରା ଭିଡ଼ ମଉସା ଜଣକ ସେପଟ ସାଇଡ଼କୁ ଯାଉଛନ୍ତି ପୁରା ଷ୍ଟ୍ରାଇକ୍ରେ ଲଢ଼ିବେ ବୋଲି ଦେଖନ୍ତୁ କେତେ ଜୋରସେ ଯାଉଛନ୍ତି ଦେଖନ୍ତୁ ଏପଟେ ବି ସବୁ ଲୋକମାନେ ଯାଉଛନ୍ତି ଯାହାହେଲେ ଷ୍ଟ୍ରାଇକ୍ ନା ଗାଡ଼ି ତ ଛାଡ଼ିଲେ ସିନା ଯେଉଁ ଲୋକ ଯେଉଁ କାମରେ ବି କେହି ଯାଇପାରୁନାହାନ୍ତି ମାନେ ବହୁତ ଭିଡ଼ ପୁରା ଷ୍ଟ୍ରାଇକ୍ ଦେଖୁଛନ୍ତି ପୁରା ସେପଟେ ଗୋଟେ ଗାଡ଼ି ବି ମାନେ ହଲିବା ପାଇଁ ଦଉନାହାନ୍ତି ବା ଦେଖୁଛନ୍ତି ଆପଣ ଏ ମଉସା ଜଣକ ଏପଟେ ଆସିଲେ ତାଙ୍କ ଷ୍ଟ୍ରାଇକ୍ ସରିଗଲା ବୋଧେ ମଉସାଙ୍କର ଦେଖନ୍ତୁ ଇଏ ପୁରା ଘରକୁ ପଳଉଛନ୍ତି ଆଉ କେତେ ଜଗିବି ଭାବିକି ସେପଟେ ଛାଡ଼ିଦେଲାନି ଟ୍ରାଫିକ୍ ସେପଟେ ଲୋକମାନେ ସବୁ ଆସୁଛନ୍ତି ଏପଟେ କିନ୍ତୁ ଛାଡୁନି ଏପଟେ ପୁରା ଲମ୍ବା କରିକି ରଖିଛି ପୁରା ଭିଡ଼ ଦେଖନ୍ତୁ ଭାଇମାନେ ସବୁ ଯାଇକି ଷ୍ଟ୍ରାଇକ୍ରେ ସବୁ ମିଶିଗଲେ ପୁରା ଦେଖନ୍ତୁ ପୁରା ଜୋସ୍ରେ ଯାଇକି ସବୁ ବିଜେଡ଼ି ଦଳ ମାନେ ସବୁ ମାନେ କେତେ ଲୋକ ଦେଖନ୍ତୁ ପୁରା ମାନେ ମୁଣ୍ଡ ଗୁଡ଼ା ଖାଲି ଗଣି ବି ହଉନି ବହୁତ ସାରା ଲୋକ ଦେଖୁଛନ୍ତି ପୁରା ଲାଇନ ଲାଗିଛନ୍ତି ପୁରା ଇଏରୁ ଲାଗିଛନ୍ତି ପୁରା ଫରେଷ୍ଟ ପାର୍କ ଯୋଉ ସେଇଠୁ ପୁରା ମାନେ ସେତିକି ଲୋକ ମାନେ ଇମାଜିନ୍ କରନ୍ତୁ କେତେ ଲୋକ ଆସିଥିବେ ତ ଯାହା ବି ହଉ ଷ୍ଟ୍ରାଇକ୍ଟି ଆମର ଯେମିତି ସଫଳ ହଉ ଆମେ ବି ମାନେ କିଛି ଗୋଟେ ପନିପରିବା କିଣିକିରି ବି ଖାଇପାରୁନେ କିଛି ବି ନାହିଁ ଏତେ ରେଟ୍ କରିଦେଲେ ଆମେ ତ ଖାଇପାରିବାନି ମମତା ବାନାର୍ଜୀ ତ ଆମକୁ ଆଳୁ ବି ଛାଡୁନି ଆଳୁ ଆସିଲେ ସିନା ଆମ ଦେଶକୁ ଆମେ ଖାଇବା ଆଉ ଏତେ ଆଳୁ ରେଟ୍ 180 90 ହେଲାଣି ଆମେ ବିନା ଆଳୁରେ ତ କିଛି ରୋଷେଇ ବି ହେଇପାରୁନି ତ ସେଥିପାଇଁ ଷ୍ଟ୍ରାଇକ୍ଟା ସକ୍ସେସଫୁଲ ହେଲେ ମୁଁ ବି ଖୁସି ହେବି ସମସ୍ତେ ଖୁସି ହେବେ ସମସ୍ତେ ଖୁସିରେ ରହିବେ ଘରେ ସମସ୍ତେ ସବୁ ଜିନିଷ କିଣିକିରି ଖାଇପାରିବେ ସମସ୍ତେ ଖୁସି ହେବେ ଦେଖନ୍ତୁ ଏ ଦିଦି ଜଣକ ଷ୍ଟ୍ରାଇକରୁ ଭୋକ କଲାଣି ସେ ପଳେଇ ଆସିଲାଣି ଦେଖନ୍ତୁ ଦେଖନ୍ତୁ ଏପଟୁ ସେ ଭାଇମାନେ ଯାଇକି ପୁରା ଷ୍ଟ୍ରାଇକ୍ରେ ମିଶିଲେଣି ଷ୍ଟ୍ରାଇକ୍ରେ ବି ଖାଇବା ପିଇବା ବି ଦିଅନ୍ତି ଯାଇଥାନ୍ତି ଯେତେ ସବୁ ଲୋକ ଦୂରରୁ ଦେଖନ୍ତୁ ଏମାନେ ବି ଯାଇକି ସେଠି ପୁରା ମିଶିଗଲେଣି ସେପଟୁ ପୁରା ଏବେ ଛାଡ଼ିଦେଲାଣି ନହେଲେ ଏତେ ଭିଡ଼ ବହୁତ ଭିଡ଼ ଦେଖନ୍ତୁ ଏପଟେ ଭାଇ ମାନେ ଦି ଜଣ ଯାକ ଯାଉଛନ୍ତି ଏପଟେ ପୁରା ଷ୍ଟପର ରଖିଛି ଗାଡ଼ି ଆଉ ଛାଡୁନି ଏବେ ଛାଡ଼ିଲା ଦେଖନ୍ତୁ ଭାଇ ପୁରା ଆସିଲେଣି ପୁରା ଖରା ଶୀତଟା ଖରାରେ ଭଲ ଅଛି କିନ୍ତୁ ଭଲ ହେଇଥିଲେ